ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ, ତୈଳାୟିତ ନିଆଁ କିପରି ଲିଭେଇବା। ଆଜିର ବିଷୟବସ୍ତୁ ଏହା ପୁରୀ ଦମକଳ କେନ୍ଦ୍ରରୁ ଡେମନଷ୍ଟ୍ରେସନ୍ କରାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ତୈଳାୟିତ ନିଆଁ ଲିଭାଇବାକୁ ଗଲେ ତ ପଛପଟେ ଗୋଟେ ଫୋମ୍ ମେକିଂ ଜେନେରେଟର ଚାଲୁ କରାଗଲା। ଏହା ସାହାଯ୍ୟରେ ଫୋମ୍ ପ୍ରସ୍ତୁତ ହୋଇଥାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ନିଆଁ ଠାରୁ ଅମ୍ଳଜାନକୁ ଦୂରେଇ ରଖିବା। ଯେକୌଣସି ନିଆଁ ଜଳୁଥିଲା ବେଳେ ତାକୁ ଅମ୍ଳଜାନ ଆହୁରି ଜଳିବା ପାଇଁ ସାହାଯ୍ୟ କରିଥାଏ। ଯଦି ସେଇ ଅବସ୍ଥାରେ ଆମେ ନିଆଁ ଠାରୁ ଅମ୍ଳଜାନକୁ ବନ୍ଦ କରିଦେବା, ତାହେଲେ ନିଆଁଟି ଲିଭି ଯାଇଥାଏ, ଯାହାର ଏକ ଉଦାହରଣ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଫୋମ୍ ଧୀରେ ଧୀରେ ନିଆଁ ଆଡ଼ୁ ମାଡ଼ି ମାଡ଼ି ଆସୁଛି ବା ନିଆଁ ଉପରେ ଗୋଟେ ପତଳା ଆବରଣ ପ୍ରସ୍ତୁତ କରିବ। ଏହା ଏକ ଛୋଟ ଛୋଟ ଉଦାହରଣ ଆପଣଙ୍କୁ ଦେଖାହେଉଛି, କିନ୍ତୁ ଏହି ପ୍ରଣାଳୀ ଆମେ ବଡ଼ ବଡ଼ ଅଏଲ୍ ଟ୍ୟାଙ୍କର ବା ବଡ଼ ବଡ଼ ତୈଳାୟିତ ନିଆଁରେ ଆମେ ବ୍ୟବହାର କରିଥାଉ। କାହିଁକି ନା ସେହି ସ୍ଥାନରେ ମଣିଷ ନିଜେ ଠିଆ ହୋଇ ନିଆଁ ଲିଭାଇବା ଅସମ୍ଭବ। ତେଣୁ ଆମେ ଏକ ଫୋମ୍ ମେକିଂ ଜେନେରେଟର ସାହାଯ୍ୟରେ ଫୋମ୍ ପ୍ରସ୍ତୁତ କରିଥାଉ, ଯାହାଫଳରେ ଏକ ପତଳା ଆବରଣ ତୈଳ ଉପରେ ସୃଷ୍ଟି କରିଥାଏ, ଯାହାକୁ ଉଦାହରଣ ଆପଣ ଦେଖୁଛନ୍ତି ସାମ୍ନାରେ। ଦେଖନ୍ତୁ, ଧୀରେ ଧୀରେ ନିଆଁ ଉପରେ ପତଳା ଆବରଣ ସେ ସୃଷ୍ଟି କରୁଛି, ଯାହାଫଳରେ ନିଆଁ ଠାରୁ ଅମ୍ଳଜାନ ବା ନିଆଁ ଆଉ ଅମ୍ଳଜାନ ନ ପାଇବାରୁ ଧୀରେ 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 ଲିଭି ଯାଉଛି ବା ମରିଯାଉଛି। ଏହାକୁ କଭରିଂ ମେଥଡ଼ ବା ଶ୍ୱାସରୁଦ୍ଧ ପ୍ରଣାଳୀ କୁହାଯାଏ। अपनी जान पर खेलेंगे हम। ଧନ୍ୟବାଦ। ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ। एक जान।